କେତେବେଳେ ଏଠିକି ଆଇଲୁ କି ଦେଖୁନ କେମିତି ମୁହଁଟାକୁ ଶୁକେଇକିରି ଠିଆ ହେଇଛି। ମୁଁ କହୁଛି ଏ ଲୋକଟା ହଲୁନି କାହିଁକି, କ'ଣ କଲି? ମୋ ସହନ ପୁଅ ପିଠିକି ଫଟେଇ ଦେଲି। ବାପା ମୁଁ ପାରିନଥିଲି, ମୁଁ ଦେଖୁଛି ଏ ସରପଞ୍ଚ ହେଲା ଦେଲୁ, ତୋ ଆଖିକି ଆଉ କିଛି ଦେଖାଯାଉନି। ହଁ ପୁଅ କିଏ ସ୍ୱାମୀ କିଏ ସେତିକି ତୁ ଚିହ୍ନି ପାରୁ, ସମସ୍ତେ ସ୍ୱାମୀ ଭଳିଆ ଦେଖାଉଛନ୍ତି। ସବୁ ଏଇ ମ୍ୟାନ୍ ଲୋକର ଦୋଷ, ଏ ଲୋକଟା ଦିନ ରାତି ଟେନସନରେ ରଖୁଛି। ଆଚ୍ଛା ମୋ ବାପା ତତେ ଟେନସନ ରଖୁଛନ୍ତି ନା ତୁ ମୋ ବାପାଙ୍କୁ ଟେନସନ ରଖୁଛୁ? ତୁ ମୋ ସହନ ପାଇଁ ମତେ କଥା କହୁଛୁ? ମୁଁ ଅନ୍ଧ, ମୋ ଆଖି କଣ ଦେଖାଯାଉଛି? ମୋ ଆଖି ସାମ୍ନାରେ ମୋ ବାପାଙ୍କୁ ତୁ ବାଡ଼ାବାଡ଼ି କରୁଛୁ। ବାପରେ ବାପା, ଥାଉ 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 ବାପା, ଥାଉ ମୁଁ ଆଉ ଏ ଘରେ ରହିବିନି, ମୁଁ ଏ ଘର ଛାଡ଼ି ଚାଲିଯିବି। ଘର ଛାଡ଼ିଯିବେ ବାପା, ଘର ଛାଡ଼ିଯିବା ଦରକାର। ମୋ ବୋଉ ଆଉ ପାଖ ପଶିବନି, ମାଡ କଥା ଗଲାଣି ଦୂରେ, ବୁଝିଲେ ବାପା? ଏଇ ଦଶ ଦିନ ତଳେ ମୁଁ ବାହା ହେଇଛି, ଆଉ ଯାହାକୁ ବାହା ହେଇଛି ମୁଁ ତାକୁ କହିଛି ଯେ ମୋ ବୋଉ ମୋ ବାପାଙ୍କୁ ସବୁବେଳେ ବାଡ଼ାବାଡ଼ି କରୁ। ସିଏ ମତେ କଣ କହିଛି ଜାଣିଛନ୍ତି? ସିଏ ମତେ କହିଛି ମୋ ବୋଉ ପାଇଁ ଗୋଟେ ଏଡେ ଲମ୍ବା, କଣ ଲମ୍ବା, ଝାଡୁ ତିଆରି କରି ରଖିଛି, ତତେ ସାଇଜରେ ବାଡ଼େଇବ। ମୁଁ ସଜନୀ ସଞ୍ଜୁ ବାଳା ମହାନ୍ତି ଲେଡି ସରପଞ୍ଚ। ଯା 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 ସେ ପଞ୍ଚାୟତ ଅଫିସ କି ଯା, ସେଇଠି ଠିଆ ହେଇ ଗର୍ଜନ କରିବୁ। ଯା ବାପା ବିଲୁ, ଚନ୍ଦା ଏମିତି କାହିଁକି ହଉଛି? ବାପା ଆଉ ଜମା ହେ ଘରେ ରହିବିନି, ପଛେ ବାହାରେ ମଠ କରି ରହିବି, ହେଲେ ରାଣ୍ଡ ମୁଦୁସୁଲି ମୁଁ ଆଉ ଚାହିଁବି। ବାପା ବୁଝିଲେ ବାପା, ମୁଁ ଯୋଉଦିନ ଶୁଣିବି ଏ ବଜାତ ପାଇକିନା ତା ବୋହୁ ହାତରୁ ଝାଡୁ ବାଡ଼ ଖାଇ ବ୍ୟବସ୍ଥା କରିଛି ବାପା, ବ୍ୟସ୍ତ ବାପାରେ ସେଇଦିନ ଆସି ଖାଲି ଟିକେ ଦେଖି ଦେଇଯିବି। ଏ ବାପା ଟଙ୍କା ଶହେଟା ରୂଢ଼ିଆ ହେଇଥିଲା, ଆକୁ ରଖ, ଏଇ ପଇସାରେ ଟିକେ ମୋ ବୋହୁକୁ ସାଇଜିଆ ଝାଡୁ କିଣିଦେବୁ। ଦେଖୁଛୁ ବୋଉ, ମୁଁ ଯାଉଛି ଲୋ ରାଣ୍ଡ, ତୁ ମଲେ ଇଆଡ଼େ ଗଲେ ଇଆଡ଼େ ତୁ ମୁହଁ ଚାହିଁବା ନା, ମଲେ ପିତା ଶୁଖୁଆ ଖାଇବି, ମୁଣ୍ଡ ବି ଧୋଇବି ନାହିଁ। ତମେ ବାପ ପୁଅ ଦି ଜଣ ଏଘରେ କେମିତି ନାଟ କରିବ ମୁଁ ଦେଖିବି, କୋଉ ଟୋକିଏ ଘରକୁ ବୋହୁ ଆସୁଛି ଆସୁ। ଆଚ୍ଛା ମୁଁ ଯେ ତା ବେକରେ ବାଉଁଶ ପକେଇ ଚଢି ନ ଯାଇଛି, ମୋ ନାଁ ସଜନୀ ସଞ୍ଜୁ ବାଳା ମହାନ୍ତି ନୁହଁ। କୁଆଡେ ମାଡି ଯାଉଛୁ? ଆଲୋ ବୋହୁକୁ ଦେଖିବୁନି, ବୋହୁକୁ ଦେଖିବୁନି ବୋହୁ, ଆ ବୋହୁ ଆଶ୍ଚର୍ଯ୍ୟ ହେଇଯାଉଛୁ, ଇଏ ପୁଅ ବାହା ହେଇଛି ବୋହୁ ନେଇ ଘରକୁ ଆସିଛି, କହିଲା ବୋହୁ ଏ ଦେଖ ବୋହୁ ତୋ ବୋହୁ ଆସୁଛି। ତୁ କେତେବେଳେ ଏଠିକି ଆଇଲୁ କି ଦେଖୁନ କେମିତି ମୁହଁଟାକୁ ଶୁକେଇକିରି ଠିଆ ହେଇଛି। ମୁଁ କହୁଛି ଏ ଲୋକଟା ହଲୁନି କାହିଁକି, କ'ଣ କଲି? ମୋ ସହନ ପୁଅ ପିଠିକି ଫଟେଇ ଦେଲି। ବାପା ମୁଁ ପାରିନଥିଲି, ମୁଁ ଦେଖୁଛି ଏ ସରପଞ୍ଚ ହେଲା ଦେଲୁ, ତୋ ଆଖିକି ଆଉ କିଛି ଦେଖାଯାଉନି। ହଁ ପୁଅ କିଏ ସ୍ୱାମୀ କିଏ ସେତିକି ତୁ ଚିହ୍ନି ପାରୁ, ସମସ୍ତେ ସ୍ୱାମୀ ଭଳିଆ ଦେଖାଉଛନ୍ତି। ସବୁ ଏଇ ମ୍ୟାନ୍ ଲୋକର ଦୋଷ, ଏ ଲୋକଟା ଦିନ ରାତି ଟେନସନରେ ରଖୁଛି। ଆଚ୍ଛା ମୋ ବାପା ତତେ ଟେନସନ ରଖୁଛନ୍ତି ନା ତୁ ମୋ ବାପାଙ୍କୁ ଟେନସନ ରଖୁଛୁ? ତୁ ମୋ ସହନ ପାଇଁ ମତେ କଥା କହୁଛୁ? ମୁଁ ଅନ୍ଧ, ମୋ ଆଖି କଣ ଦେଖାଯାଉଛି? ମୋ ଆଖି ସାମ୍ନାରେ ମୋ ବାପାଙ୍କୁ ତୁ ବାଡ଼ାବାଡ଼ି କରୁଛୁ। ବାପରେ ବାପା, ଥାଉ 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 ବାପା ବାପା, ଥାଉ ମୁଁ ଆଉ ଏ ଘରେ ରହିବିନି, ମୁଁ ଏ ଘର ଛାଡ଼ି ଚାଲିଯିବି। ଘର ଛାଡ଼ିଯିବେ ବାପା, ଘର ଛାଡ଼ିଯିବା ଦରକାର। ମୋ ବୋଉ ଆଉ ପାଖ ପଶିବନି, ମାଡ କଥା ଗଲାଣି ଦୂରେ, ବୁଝିଲେ ବାପା? ଏଇ ଦଶ ଦିନ ତଳେ ମୁଁ ବାହା ହେଇଛି, ଆଉ ଯାହାକୁ ବାହା ହେଇଛି ମୁଁ ତାକୁ କହିଛି ଯେ ମୋ ବୋଉ ମୋ ବାପାଙ୍କୁ ସବୁବେଳେ ବାଡ଼ାବାଡ଼ି କରୁ। ସିଏ ମତେ କଣ କହିଛି ଜାଣିଛନ୍ତି? ସିଏ ମତେ କହିଛି ମୋ ବୋଉ ପାଇଁ ଗୋଟେ ଏଡେ ଲମ୍ବା, କଣ ଲମ୍ବା, ଝାଡୁ ତିଆରି କରି ରଖିଛି, ତତେ ସାଇଜରେ ବାଡ଼େଇବ। ମୁଁ ସଜନୀ ସଞ୍ଜୁ ବାଳା ମହାନ୍ତି ଲେଡି ସରପଞ୍ଚ। ଯା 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 ସେ ପଞ୍ଚାୟତ ଅଫିସ କି ଯା, ସେଇଠି ଠିଆ ହେଇ ଗର୍ଜନ କରିବୁ। ଯା ଚନ୍ଦା ଏମିତି କାହିଁକି ହଉଛି?
ପାରେ ବାପା, ଆଉ ଜମା ଏ ଘରେ ରହିବିନି, ପଛେ ବାହାରେ ମଠ କରି ରହିବି, ହେଲେ ରାଣ୍ଡ ମୁଦୁସୁଲି ମୋ ମୁହଁ ଚାହିଁବି ବାପା, ବୁଝିଲା ବାପା? ବାପା ମୁଁ ଯୋଉଦିନ ଶୁଣିବି, ଯୋଉଦିନ ଶୁଣିବି ଏ ବଜାତ ପାଇକିନା ତା ବୋହୁ ହାତରୁ ଝାଡୁ ମାଡ଼ ଖାଇ ବ୍ୟବସ୍ଥା କରିଛି ବାପା, ବ୍ୟସ୍ତ ବାପାରେ ସେଇଦିନ ଆସି ଖାଲି ଟିକେ ଦେଖି ଦେଇଯିବି। ଏ ବାପା ଏ ଟଙ୍କା ଶହେଟା ରୂଢ଼ିଆ ହେଇଥିଲା, ଆକୁ ରଖ, ଏଇ ପଇସାରେ ଟିକେ ମୋ ବୋହୁକୁ ସାଇଜିଆ ଝାଡୁ କିଣିଦବୁ। ଦେଖୁଛୁ ବୋଉ, ମୁଁ ଯାଉଛି ଲୋ ରାଣ୍ଡ, ତୁ ମଲେ ଇଆଡ଼େ ଗଲେ ଇଆଡ଼େ ତୁ ମୁହଁ ଚାହିଁବା ନା, ମଲେ ପିତା ଶୁଖୁଆ ଖାଇବି, ମୁଣ୍ଡ ବି ଧୋଇବି ନାହିଁ। ତମେ ବାପ ପୁଅ ଦି ଜଣ ଏଘରେ କେମିତି ନଷ୍ଟ କରିବ ମୁଁ ଦେଖିବି। କୋଉ ଟୋକିଏ ଘରକୁ ବୋହୁ ଏ ଆସୁଛି ଆସୁ, ଆଚ୍ଛା ହଉ, ମୁଁ ଯ ତା ବେକରେ ବାଉଁଶ ପକେଇ ଚଢି ନ ଯାଇଛି। ମୋ ନାଁ ସଜନୀ ସଞ୍ଜୁ ବାଳା ମହାନ୍ତି ନୁହଁ। ଏ ରହିଯା, ରହ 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 ରହ, କୁଆଡ଼େ ମାଡ଼ି ଯାଉଛୁ? ଆଲୋ ବୋହୁକୁ ଦେଖିବୁନି, ବୋହୁକୁ ଦେଖିବୁନି ବୋହୁ, ଆ ବୋହୁ ଆଶ୍ଚର୍ଯ୍ୟ ହେଇଯାଉଛୁ, ଇଏ ପୁଅ ବାହା ହେଇଛି ବୋହୁ ନେଇ ଘରକୁ ଆସିଛି, କହିଲା ବୋହୁ ଏ ଦେଖ ବୋହୁ, ତ ବୋହୁ ଆସୁଛି।